ରୋକିବା ପୂର୍ବରୁ ଏଇଟା ମାନେ ଇଏ ତ ନୁହଁ ଯେ ପୁରା ବଞ୍ଚେଇ ପାରିବେ। ତଥାପି ସେ ଲୋକ ଯଦି ଭଲ ହେଇଥିବ, ଆପଣ ଡିଟେଲ୍ସ କହିଦେବ, ଏଇଆ ଏଇଆ ଇସ୍ୟୁ ଅଛି, ତ ଆପଣ ମୋ ମାନେ ଗାଡ଼ି କିଣିବାର ମାସେ ହେଇନଥିଲା, ତା ଭିତରେ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଥିଲି ଅଲରେଡ଼ି। ତଥାପି ଲକ୍ଷେ ଟଙ୍କା ଖର୍ଚ୍ଚ କଲା ପରେ ବି ଗାଡ଼ି ଯଦି ଟିକେ ସ୍ମୁଥଲି ହେଇଥାନ୍ତା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଲାଣି ଶନିବାର ଆଉ ଟାଇମ୍ ହେଲାଣି ବର୍ତ୍ତମାନ ଆପଣଙ୍କର 10:20। ମୁଁ 9ଟା ସୁଦ୍ଧା ଲଗ୍ଇନ୍ କରିଦେଇଥିଲି। ଫାଷ୍ଟ ବୁକିଂଟା ନେଇକି ଛାଡ଼ିଲି ଆପଣଙ୍କର ଆଇଡ଼ି ମାର୍କେଟରେ, 210 ଟଙ୍କା ହେଇଛି। ଆଉ ବେପାର କଥା ଯଦି କହିବା, ଆପଣଙ୍କର ବେପାର ଏବେ ଟଙ୍କା 2000 କଲା ବେଳକୁ ମାନେ ରାତି 11 ଯାଏ କାମ କରିବାକୁ ପଡ଼ୁଛି। ଦିନମାନ ଯାକ ତ ବୁକିଂ ନାହିଁ ଏତେ ଖରାରେ, ଆଉ ଲୋକ ବି ବାହାରୁ ନାହାନ୍ତି। କାହାର କେମିତି କଟ ଫଟ ଯଦି ବାଜିଲା, ଲଙ୍ଗ୍ ଗୋଟେ ଦୁଇଟା ମିଳିଗଲା ତ ଜଲ୍ଦି ଟିକେ ତାଙ୍କର ହେଇଯାଉଛି ଟଙ୍କା 2000, ନହେଲେ ଟଙ୍କା ରାତି 11 ଯାଏ କାମ କରିବାକୁ ପଡ଼ୁଛି। ତ ସକାଳୁ ସକାଳୁ ତ ଗୋଟେ ବୁକିଂ କରିଛି। ବର୍ତ୍ତମାନ ଗୋଟେ ଇସ୍ୟୁ ଦେଖାଦେଲାଣି, ମାନେ ମୋ ଗାଡ଼ିରେ ପେଟ୍ରୋଲରେ ଗାଡ଼ି ଝାଡ଼ୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ମୁଁ କେଉଁ ଭଳିଆ ମାନେ ହୀନସ୍ତା ହେଉଛି। ଆଜି ଏ କାମ, କାଲି ସେ କାମ। ମୋର ଗାଡ଼ି ପଛପଟ ବ୍ୟାରିଂ ଚେଞ୍ଜ କରିବାର ଅଛି, ହେଲେ ମୁଁ ଆଜି ଯାଏଁ ମାନେ ବ୍ୟାରିଂ ଚେଞ୍ଜ କରିବି କ'ଣ, ତା ପୂର୍ବରୁ ଆଉ ଗୋଟେ ଗୋଟେ କାମ ଏମିତି ମାଗି ଦେଉଛି ଯେ ସେଇ କାମ ପଛରେ ପଇସା ଖର୍ଚ୍ଚ ହେଇଯାଉଛି। ଏବେ ପୁଣି ମାନେ ପାଖାପାଖି 8500 ହେଇଗଲାଣି। ଆପଣଙ୍କ ମୋବିଲ୍ ଚେଞ୍ଜ କରିଦେଲି, ମାନେ 1000 1500 ଭିତରେ ମୋବିଲ୍ ଚେଞ୍ଜ ବି କରିବାର ଅଛି। ତ କାଲି ରାତିଠୁ ଗୋଟେ ଇସ୍ୟୁ ଦେଖାଦେଲା କ'ଣ, ମାନେ ଗାଡ଼ି ପେଟ୍ରୋଲରେ ଝାଡ଼ୁଛି। କଥା ହେଲା, ମୋର କଟକ ଗୋଟେ ବାଜିଥିଲା, ମୁଁ ଯାଇଥିଲି କଟକ। ତ କଟକ ଗଲାବେଳକୁ ମୋତେ CNG ଗୋଟେ ଗାଁ ଥିଲା, ସେ ଆପଣ ହଂସପାଳ ପହଞ୍ଚୁ CNG ସରିଗଲା। ଏଥର ପେଟ୍ରୋଲ ଯାହା ଥିଲା, ମୁଁ ପେଟ୍ରୋଲ ବି ଏତେ ନଥିଲା, ମୁଁ ପେଟ୍ରୋଲରେ ଗଲି। ଯାଇକି ସିଡ଼ିରେ CNG ପକେଇ ଭାବିଲି। ସିଡ଼ିରେ CNG ପକେଇଲା ବେଳକୁ ସେ ଆପଣଙ୍କ ସିଡ଼ିରେ ବି CNG ନଥିଲା। ତାପରେ ସାଙ୍ଗେ ସାଙ୍ଗେ ରିଟର୍ନ ବି ବାଜିଗଲା, ମୁଁ କଟକ ରିଟର୍ନ ନେଇକି ଆସିଲି ଭାରି। ଆଉ ସେ ବି ପେଟ୍ରୋଲରେ ଗଲି, ଆସିଲି। ଏଥର ଆସିଲା ବେଳକୁ ମାନେ ପେଟ୍ରୋଲ ପ୍ରାୟ ସରିଯାଇଥିଲା। ତାପରେ ମୁଁ ଯାଇକି ପେଟ୍ରୋଲ ପକେଇଲି। ତାପରେ ଷ୍ଟାର୍ଟ ଦେଲା ବେଳକୁ ଗାଡ଼ି ଝାଡ଼ୁଛି, ପ୍ରବଳ ଝାଡ଼ୁଛି। ମୁଁ ଯେଉଁ ମେକାନିକ୍ ପାଖକୁ ଯାଇଥିଲି, ମେକାନିକ୍ ତାର ଦେଖିଲା। ତାପରେ ଆଉ ଗୋଟେ ଜିନିଷ ଇସ୍ୟୁ ହେଉଛି, ମାନେ ଆଗରୁ କ'ଣ ହେଲା, ଗାଡ଼ି ଷ୍ଟାର୍ଟ ଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ମ୍ୟାକ୍ସିମମ୍ 6-7 ସେକେଣ୍ଡ ଟାଇମ୍ ନେଉଥିଲା, ତାପରେ ଆପଣଙ୍କର CNGରେ କନଭର୍ଟ ହେଇଯାଉଥିଲା। ଇଏ CNGରେ କନଭର୍ଟ ହେବା ପାଇଁ ଟାଇମ୍ ନେଉଛି, ଯେଉଁଠି 6-7 ସେକେଣ୍ଡ ଜାଗାରେ ଏବେ ଯାହାହେଲେ ବି 20-25 ସେକେଣ୍ଡ ଲାଗୁଛି। ତା ଭିତରେ ଆପଣ ନହେଲେ 500 ମିଟର ଗାଡ଼ି ଚଲେଇ ପଳାଇବେ। ଆଉ ତା ଭିତରେ କ'ଣ ହେଉଛି, ଆପଣଙ୍କର ସେ ପେଟ୍ରୋଲରେ ରହିଲେ ଅଧିକା ଆପଣଙ୍କର ଗାଡ଼ି ଝାଡ଼ୁଛି, CNG ରହିଲେ ସ୍ମୁଥ୍। ଇଏ ତ ନୁହଁ ଯେ ମୋ ଗାଡ଼ି କିଣିଲା ବେଳଠୁ ବି ମୋ ଗାଡ଼ି ଏତେ ସ୍ମୁଥ୍ ନଥିଲା। ତଥାପି ଯେଉଁ ଭଳିଆ ସିଚୁଏସନ୍ ଥିଲା, ସେଟା CNGରେ ସେମିତି ସ୍ମୁଥ୍ ଚାଲୁଛି, ହେଲେ ପେଟ୍ରୋଲରେ ଜମାରୁ ଚାଲୁନି। ହେଲେ ଯେଉଁ ମେକାନିକ୍ କହିଲା, ଆପଣ ଯାଇକି ଦେଖାନ୍ତୁ ମାନେ ଇଏରେ ସର୍ଭିସ୍ ସେଣ୍ଟରରେ, ଏଇଠି ବାହାରେ ଦେଖେଇଲେ ହେବନି, ଆପଣ ଗ୍ୟାସ୍ ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, କେତେ କ'ଣ ପ୍ରୋବ୍ଲେମ୍ ମୁଁ ବି ନିଜେ ଜାଣିପାରୁନି। ଦେଖନ୍ତୁ, ଗାଡ଼ି ମାନେ 4 ନମ୍ବର ଗିୟରରେ ଫୁଲ୍ ଏକ୍ସିଲେଟର କରିଦେଇଛି ମୁଁ। ବର୍ତ୍ତମାନ check engine light continue blink କରୁଛି। ଆପଣ ଜାଣିଛନ୍ତି ମୋ ଗାଡ଼ିରେ ଚେକ୍ ଇଞ୍ଜିନ୍ ଲାଇଟ୍ ବହୁତ ଦିନ ହେଲା ଅଛି। CNGରେ ପୁରା କ୍ଲିଅରଲି ଚାଲିଛି, କିଛି ଅସୁବିଧା ନାହିଁ, ସ୍ମୁଥ୍ ଚାଲିଛି CNG। Petrol ହେଲା ବେଳକୁ ଏମିତି। ଆଣିବା ଦିନଠୁ ଫାଷ୍ଟ ତ ଆଣିକି ଆପଣଙ୍କର ସେ ଯେଉଁ କ୍ଲଚ୍ ପ୍ଲେଟ୍ ଚେଞ୍ଜ କଲେ। କ୍ଲଚ୍ ପ୍ଲେଟ୍ ଚେଞ୍ଜ କଲା ପରେ କିଛି ଦିନ ସେମିତି ଚାଲିଲା। ଦିନେ ହଠାତ୍ ଏସିରୁ ଗରମ ପବନ ବାହାରିଲା। ତ ଏସିରୁ ଗରମ ପବନ ବାହାରିଲା, ମୁଁ ଏସି ପାଖରେ ନେଇକି ଗଲି, କାଳେ ଗ୍ୟାସ୍ ଫ୍ୟାସ୍ ଟପ୍ ଅପ୍ କରିବାର ଥିବ। ପୁରୁଣା ଯେହେତୁ କିଣିଛି, ମୋତେ ଆଉ ଜଣା ନାହିଁ। ତାପରେ ଦେଖାଗଲା ଯେଉଁ ଆପଣ ରିଲିଜ୍ ବ୍ୟାରିଂ ଯେଉଁଟା ଯେଉଁ କମ୍ପ୍ରେସରର, ସେ ବ୍ୟାରିଂ ପୁରା ଖରାପ ହେଇଯାଇଛି। ତାପରେ ସେଠି ସେ କ'ଣ କଲା ନା, ଗୋଟେ ଟେମ୍ପରାରୀ ଗୋଟେ ନୂଆ ଆଣିଥିଲା ଅବଶ୍ୟ, ଖାଲି ସେ ଯେଉଁ ରିଲିଜ୍ ବ୍ୟାରିଂଟାକୁ ଚେଞ୍ଜ କଲେ। ସେଟା ଆପଣଙ୍କ ସେଇ 3500 ପାଖାପାଖି ପଡ଼ିଲା। ତ 3500 ମାନେ ମେକାନିକ୍ ଚାର୍ଜେସ୍ ଦେଇକି 3500। ତାକୁ ଚେଞ୍ଜ କଲା। ଚେଞ୍ଜ କରିକି ପୁଣି ମାସେ 2 ମାସ ଗଲା କି ନାହିଁ, ସେ ରିଲିଜ୍ ବ୍ୟାରିଂ ଖରାପ ହେଇଗଲା। ତାପରେ ପୁଣି ଯେତେବେଳେ ମୁଁ ନେଇକି ଗଲି, ମୁଁ କହିଲି ସେମିତି ପୁଣି ଦେଖାହେଉଛି। ତାପରେ ସେ ଆପଣଙ୍କର କ'ଣ କଲା, ପୁରା ଖୋଲିକି ଦେଖିଲା ବେଳକୁ ଆପଣଙ୍କର ମାନେ ପୁରା ଏସି କମ୍ପ୍ରେସର ଖରାପ, ତାପରେ ରିଲିଜ୍ ବ୍ୟାରିଂ ବି ପୁରା ଜଳିଯାଇଛି। ତାପରେ ଯାଇକି ଆପଣଙ୍କର କଣ୍ଡେନ୍ସର, ତାପରେ କୁଲିଂ କଏଲ୍ ସବୁ ଚେଞ୍ଜ କଲେ। ଚେଞ୍ଜ କରି ଟୋଟାଲ୍ 20-25 ଖର୍ଚ୍ଚ ହେଲା। ଏପଟେ ଆପଣ କ୍ଲଚ୍ ଯେଉଁ ପ୍ଲେଟ୍ ଚେଞ୍ଜ କଲା ବେଳକୁ ସେଇ ପାଖାପାଖି କ୍ଲଚ୍ ପ୍ଲେଟ୍ ଭଲ ମନ୍ଦ ଇଏ ସବୁ ଦେଇ 10,000 ଯାଇଥିଲା। ତାପରେ ଇଏ ଆପଣଙ୍କ 22,000, 3 25,000, 25 10 35,000। ତାପରେ ଆପଣଙ୍କର ଟାୟାର ତ ପୁରା ଦୁଇଟା ଖରାପ ଥିଲା, ସେ ଦୁଇଟା ଚେଞ୍ଜ କଲି, ସେଇଠି ଆପଣଙ୍କ 7000, 25 7 32,000। ଆପଣଙ୍କ ଯେଉଁ ବ୍ୟାରିଂ ଦୁଇଟା ଚେଞ୍ଜ କରିବାର ଅଛି, ବ୍ୟାରିଂ ଦୁଇଟା କ'ଣ, ବ୍ୟାରିଂ ତିନିଟା ଯାକ ଚେଞ୍ଜ ହେବ, ନହେଲେ ହେଇପାରିବନି। ମାନେ ଗୋଟିଏ ପରେ ଗୋଟିଏ କାମ। ଇଏ ଆପଣଙ୍କର ଇଏ ଯେଉଁ ଇଞ୍ଜିନ୍ ଝାଡ଼ିବା ପାଇଁ ନେଇକି ଗଲି, ଆପଣଙ୍କ ଥରେ ପଟିଆରେ ଦେଖେଇଲି, ତାପରେ ଆମର ବହୁତ ଲକ୍ଷ୍ମୀସାଗର ଛକ ପାଖେ ଦେଖିଲି, ସେ ଆପଣ କଏଲ୍ ତିନିଟା ଯାକ ଚେଞ୍ଜ କଲେ। ଅକ୍ସିଜେନ୍ ସେନ୍ସର ପାଇଁ ପୁଣି ମୋତେ ପଠେଇଲେ ଯେ ଅକ୍ସିଜେନ୍ ସେନ୍ସର ଚେଞ୍ଜ କରିବାକୁ ପଡ଼ିବ। ସୋରୁମ୍ରେ ଦେଖିଲି, ସେ ପଠେଇଲେ ଆପଣଙ୍କର କଟକ ସ୍କାଇ ଅଟୋମୋବାଇଲ୍, ସେଇଠିକି ଗଲି। ସେ ଅକ୍ସିଜେନ୍ ସେନ୍ସର ଚେକ୍ କରିକି ଲଗେଇଲେ, ଲଗେଇକି ଦେଖିଲେ ଯେଉଁ ଇସ୍ୟୁକୁ ସେଇ ଇସ୍ୟୁ। ତାପରେ ପୁଣି ସେ କହିଲେ ଆପଣଙ୍କର ECM problem. ECM ପାଇଁ ଗଲି ସେଠି, ସେ କହିଲେ ECM ନୁହଁ, ଆଉ ଅଲଗା ପ୍ରୋବ୍ଲେମ୍। ମାନେ ଏମିତି ଟୋଟାଲଟା, ମାନେ କ'ଣ କହିବି, ଗାଡ଼ି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଆଜି ଯାଏ ମୁଁ ଧରିପାରିଲିନି। ତାପରେ ଯାହା ମୁଁ କହିଲି ଏମିତି ଚଲାଏ, ଯାହା ହେଉଛି ଦେଖିବା। ତ ଗାଡ଼ି ଯାହା ଚାଲିଥିଲା ଠିକ୍ ଠାକ୍ ଚାଲିଥିଲା। ତାପରେ ଇଏ ତ ପୁଣି ଆପଣଙ୍କର ମାନେ ଦେଖାଦେଲା CNGରେ ପୁରା କଣ୍ଟିନ୍ୟୁ ସ୍ମୁଥ୍ ଚାଲୁଛି ଗାଡ଼ି, ଏପଟେ ଆପଣଙ୍କର ପେଟ୍ରୋଲରେ ଏଇ ଅବସ୍ଥା। ତ ଏବେ ପୁଣି ଫୋନ୍ କରିଥିଲି ଆପଣଙ୍କର ସେ ଯେଉଁ ଆଉ ଗୋଟେ ଗ୍ୟାରେଜ୍, ସେ ଗ୍ୟାରେଜ୍ ବାଲା କହିଲେ ଆପଣଙ୍କର ହେଡ଼୍ କାମ କରିବାକୁ ପଡ଼ିବ, ଟଙ୍କା 20-22 ହଜାର ଖର୍ଚ୍ଚ ହେବ। ତ ଏପଟେ ଇନକମ୍ ଏତିକି ପଇସା, ଆଉ ତା ଭିତରେ ଏତେ ସବୁ ଖର୍ଚ୍ଚ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣଙ୍କର ମାନେ ଏ ପେଟ୍ରୋଲରେ ଚଲାଉଛି, ଚେକ୍ ଇଞ୍ଜିନ୍ ଲାଇଟ୍ ବ୍ଲିଙ୍କ କରୁଛି, ସେତେବେଳକୁ ଆପଣଙ୍କୁ AC ଆଉ ଥଣ୍ଡା ପବନ ଦେଉନି, ଗରମ ପବନ ଦେଉଛି। ଆଉ ହେଡ଼୍ କାମ ଯଦି କରିବି, ସେପଟେ ବ୍ୟାରିଂ ଦୁଇଟା ରହିଲାଣି ଆପଣଙ୍କର 2800 ଲେଖା, 5600। ତାପରେ ଆଉ ଗୋଟେ କଥା କହିବାକୁ ଭୁଲିଗଲେଣି, ଆପଣଙ୍କର ଯେଉଁ ତିନିଟା ଏକା ମାଉଣ୍ଟିଂ ଚେଞ୍ଜ କଲି। ଗୋଟେ ମେକାନିକ୍ ତ କହିଲେ ଆପଣଙ୍କର ଯେଉଁ ଇଞ୍ଜିନ୍ ଯେହେତୁ ଥରୁଛି, ତାର ରିଜିନ୍ ହେଲା ଆପଣଙ୍କର ଇଞ୍ଜିନ୍ରେ କିଛି ଇସ୍ୟୁ ନାହିଁ, ଆପଣଙ୍କ ମାଉଣ୍ଟିଂ ତିନିଟାକୁ ଚେଞ୍ଜ କରନ୍ତୁ, ମାଉଣ୍ଟିଂ ଖରାପ ହେଇଯାଇଛି। ମୁଁ କହିଲି ପୁରୁଣା ଗାଡ଼ି, ମାଉଣ୍ଟିଂ ଚେଞ୍ଜ କରିଦେଲେ ବୋଧେ ହେଇଯିବ। ମାଉଣ୍ଟିଂ ବି ତିନିଟା ଚେଞ୍ଜ କଲି। ଗୋଟେ ଗୋଟେ ମାଉଣ୍ଟିଂ ଚେଞ୍ଜ କରିବାକୁ ତ ନେଲା 400 ଟଙ୍କା ଲେଖାଏଁ, ତିନିଟା ମାଉଣ୍ଟିଂ ବୋଧେ ପଡ଼ିଲା ମୋର 3,500-4,000, ତିନିଟା ମାଉଣ୍ଟିଂ 4000 ଉପରେ। ତ ଏମିତି ମାନେ ଆଉ କ'ଣ ଚେଞ୍ଜ କରିବ, ଗାଡ଼ିରେ ଏମିତି କିଛି ଜିନିଷ ନାହିଁ ବୋଧେ ମୁଁ ଚେଞ୍ଜ କରିନି। ଗୋଟିଏ ପରେ ଗୋଟେ ଚେଞ୍ଜ କରି ଚାଲିଛି, କରି ଚାଲିଛି, ତଥାପି ଗାଡ଼ିଟା ମାନେ ସ୍ମୁଥଲି ଚାଲିଥାନ୍ତା। ଗୋଟେ ଜିନିଷ ସଜେସନ୍ ଦେବି, କେବେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତୁ ନାହିଁ। ଆଉ ଯଦି ବି ବହୁତ ଭାଇମାନେ ଭାବୁଛନ୍ତି ସେ ମାନେ ଷ୍ଟାର୍ଟିଂରୁ ନୂଆ ଗାଡ଼ି କିଣିବି, EMI ଅଧିକା ହେଇଯିବ ଭାବୁଛନ୍ତି, ସେସବୁ ମୁଁ ଲାଷ୍ଟ ଭିଡ଼ିଓରେ ବି କହିଛି କ'ଣ କଲେ ଆକ୍ଚୁଆଲି ଆପଣଙ୍କ ଠିକ୍ ହେବ। ପୁରୁଣା ଗାଡ଼ି କିଣିବାଠୁ ନୂଆ ଗାଡ଼ି କିଣିଲେ କେଉଁଥିରେ ଆପଣ ଲାଭରେ ରହିବେ, ସେ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ତା ଛଡ଼ା ଯଦି ବି ପୁରୁଣା ଗାଡ଼ି କିଣୁଛନ୍ତି, ତ ଫାଷ୍ଟ ଆପଣ ଯେଉଁ ସୋରୁମ୍ରୁ ପୁରୁଣା ଗାଡ଼ି କିଣିବେ, ସେ ସୋରୁମ୍ ବାଲାଙ୍କୁ କୁହନ୍ତୁ ଯେଉଁ ଗାଡ଼ିର ପେପର୍ ଆପଣଙ୍କୁ ଦେଖେଇବେ, RC card, ତାପରେ ଇନ୍ସୁରାନ୍ସ ପେପର୍ ଦେଖେଇବେ। ଯେଉଁ ଇନ୍ସୁରାନ୍ସ ପେପର୍ ଆପଣ ଚେକ୍ କରିବେ, ତା ଦେହରେ ସେ ଓନରଙ୍କ ନମ୍ବର ଥିବ। ସେ ଆପଣ ଯେଉଁ ସୋରୁମ୍ ବାଲା ଯେମିତି ଜାଣି ନ ପାଆନ୍ତେ, ଆପଣ ସେ ଓନରଙ୍କ ନମ୍ବର ନିଅନ୍ତୁ। ସେ ଓନରଙ୍କ ନମ୍ବର ନେଇ କଥା ହେଇଯାଆନ୍ତୁ ଓନର ସାଙ୍ଗରେ, ଆକ୍ଚୁଆଲି ଗାଡ଼ିରେ ସାର୍ ଇସ୍ୟୁ କ'ଣ ଥିଲା, କ'ଣ କ'ଣ ପ୍ରୋବ୍ଲେମ୍, ଯେଉଁଟାକି ଆପଣ ଆଗରୁ ଜାଣିଯିବେ। ନହେଲେ ସାର୍ ସୋରୁମ୍ ବାଲା ଆପଣ କିଛି ବି କହିବେନି, ଆପଣଙ୍କୁ କହିବେ ଗାଡ଼ି ଠିକ୍ ଅଛି, ଓକେ ଅଛି। ଆପଣ ଯଦି ମେକାନିକକୁ ବି ନେଇକି ଯାଆନ୍ତି, ମେକାନିକ୍ କ'ଣ ଦେଖିବେ, ଇଞ୍ଜିନ୍ କ'ଣ ନଏଜ୍ ଆସୁଛି କି କ'ଣ, ସେ ତ ଆଉ ଏଇଆ ଦେଖିବେନି ଆପଣଙ୍କର ଯେ ମାନେ ଏସିର କ'ଣ ପ୍ରୋବ୍ଲେମ୍ ଅଛି, AC compressor ଭିତରେ କ'ଣ ଖରାପ ହେଇଯାଇଛି କି ଆପଣଙ୍କର ବ୍ରେକ୍ ସୁ ଚେଞ୍ଜ କରିବାର ଅଛି କି କ'ଣ। ସେ ତ ଯିଏ ସୋରୁମ୍ ବାଲା, ସେ ଟିକିନାକା ଚେକ୍ ଚାକ୍ କରିକି ଆପଣଙ୍କ ଗାଡ଼ି ବିକିଦେବେ। ଖଟି ଖାଇବା ପଇସା କାହିଁକି ଭାଇ ବର୍ବାଦରେ ଯିବ? ମୁଁ କେମିତି ହଇରାଣ ହେଉଛି ମୁଁ ଜାଣିପାରୁଛି। ମୁଁ ଭାବିଥିଲି କ'ଣ ଯେ ଟଙ୍କା ଲକ୍ଷେ 20-30 ଦେଇ ଦେଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନେଇନେବି, ଛୋଟ ମୋଟ କାମ ଯାହା ମାଗିବ କାମ କରୁଥିବି, ଏପଟେ ମୋ ଓଲା ଉପରେ ଗାଡ଼ି ଚଲେଇବି। ହେଲେ ତ ଦେଖୁଛନ୍ତି, ପ୍ରତି ମାସରେ ମୋର ବୋଧେ 4-5 ହଜାର ଏକ୍ସଟ୍ରା ଖାଲି ଗାଡ଼ି ପଛରେ ଖର୍ଚ୍ଚ ହେଉଛି। ତାପରେ ଆପଣଙ୍କର ମାନେ ଏମିତି ନର୍ମାଲି ଯେଉଁ ମେଣ୍ଟେନାନ୍ସ, ଯେଉଁଟା ସର୍ଭିସିଂ ଯେଉଁ ଜିନିଷଟା, ସପୋଜ୍ ମୋବିଲ୍ ହେଉ ଆଉ ଆପଣଙ୍କର ଅଏଲ୍ ଫିଲ୍ଟର, ଏସବୁ ଇଏ ତ ଅଲଗା। ଇଏ ମାନେ ପ୍ରତି ଦେଢ଼ ମାସରେ ଯେ 10,000 କିଲୋମିଟର ହେଲା ପରେ 4-5 ହଜାର, ଯେଉଁ 3-4-5 ହଜାର ତ ନା, 3000 3500 ଯେଉଁଟା ଯାଉଛି, ସିଏ ଛାଡ଼ିକି ପ୍ରତି ମାସରେ 4000 5000 ମୋତେ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଗୋଟେ ଅପସନ୍ ଅଛି ମାନେ ଯେଉଁ ଗାଡ଼ି ଓନରକୁ ନମ୍ବର ନେବାର। ଯଦି ଆପଣଙ୍କ ସେ ସୋରୁମ୍ ମାଲିକ ବି ରାଜି ବି ନହେଲେ ଯେ ମାନେ ଇନ୍ସୁରାନ୍ସ ଦେଖିବା ପାଇଁ, ଆଗେ କହିବେ ଆପଣଙ୍କର ପେପର୍ ଆପଣଙ୍କର ରେଡ଼ି ହେଇଯିବ। ବହୁତ ଇନ୍ସୁରାନ୍ସ ବାଲା ଅଛନ୍ତି, ସରି, ବହୁତ ସୋରୁମ୍ ବାଲା ଅଛନ୍ତି, ସେମାନେ ଆଗ ଅତୁରା ଆପଣଙ୍କୁ ପେପର୍ ଦେଖେଇବେନି। ଆଗ ଆପଣ ଆଗେ ଗାଡ଼ି ଦେଖନ୍ତୁ, ଆପଣ ପସନ୍ଦ ହେଉଛି କି ନାହିଁ, ଆପଣ ଚଲାନ୍ତୁ, ଇଏ କରନ୍ତୁ। ଗାଡ଼ି ପେପର୍ ଏସବୁ ନେଇକି ଆପଣ କ'ଣ କରିବେ? ଆପଣ ତ ପେପର୍ ସବୁ ନୂଆ ଅପଡ଼େଟ୍ ହେଇଯିବ, ତ ସେ ଆପଣଙ୍କୁ ଦେଖେଇବନି। ସେଇଥିପାଇଁ ଆପଣ ଯିବେ ଯେଉଁ ଆପଣ RTO ଆଖପାଖରେ ଯେଉଁ ଆପଣଙ୍କ ଦେଖିବେ, କିଛି ବି ଗାଡ଼ିର କାମ କରିବା ପାଇଁ ହେଲେ ଫାଷ୍ଟ ଅନଲାଇନ୍ କରିବାକୁ ପଡ଼େ। ଯାଇକି RTO ପାଖରେ ଯେଉଁ ଆପଣଙ୍କର ଦୋକାନ ସବୁ ଅଛି। ସାଇବର କ୍ୟାଫେ ସେମାନଙ୍କ ପାଖକୁ ଗଲେ ସେମାନେ ଅନଲାଇନ୍ କରିଦିଅନ୍ତି। ତାଙ୍କୁ ଯାଇ ଗାଡ଼ି ଚାଚିସ୍ ନମ୍ବର ଆପଣ ଫଟୋ ଉଠାଇ ରଖିଦେବେ ଆଗତୁରା, ନେଇକି ଯାଇକି ତାଙ୍କ ପାଖକୁ ପହଞ୍ଚାଇବେ। ସେ ଚାଚିସ୍ ନମ୍ବର, ଗାଡ଼ି ନମ୍ବର କହିଲେ ସେ ଓନରଙ୍କ ନମ୍ବର ଆପଣଙ୍କୁ ଦେଇଦେବ। ସେତେବେଳେ ଆପଣ ଓନରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବେ, ସାର୍, ଗାଡ଼ିରେ କ'ଣ ଇସ୍ୟୁ ଥିଲା, କେମିତି କାହିଁକି ଗାଡ଼ିଟା ବିକିଲେ, ଭଲ ମନ୍ଦ। ତାହେଲେ ଆପଣ ମାନେ ଠକିବା ପୂର୍ବରୁ ଏଇଟା ମାନେ ଇଏ ତ ନୁହଁ ଯେ ପୁରା ବଞ୍ଚେଇ ପାରିବେ। ତଥାପି ସେ ଲୋକ ଯଦି ଭଲ ହେଇଥିବ, ଆପଣଙ୍କୁ ଡିଟେଲ୍ସ କହିଦେବ, ଏଇଆ ଏଇଆ ଇସ୍ୟୁ ଅଛି, ତ ଆପଣ ମୋ ଭଳିଆ ଏତେ ଠକିବେନି। ଗୋଟେ ଜିନିଷ ଚିନ୍ତା କରନ୍ତୁ, ମୁଁ ଯଦି ଆଗରୁ ମାନେ ଗାଡ଼ି ଓନର୍ ଯିଏ ଥିଲେ ତାଙ୍କ ସାଙ୍ଗରେ ଯଦି କଣ୍ଟାକ୍ଟ କରିଥାନ୍ତି, ସେ ଆଗରୁ ତୁରା ମୋତେ କହିଦେଇଥାନ୍ତା, ଭାଇ, ଗାଡ଼ିରେ ଏଇ ଇସ୍ୟୁ ଅଛି କି ନାହିଁ। ସେ ଯଦି ବି ଭଲ ଲୋକ ହେଇଥାନ୍ତା, ଯଦି ନ ଭଲ ଲୋକ ଯଦି ନ ହେଇଥାନ୍ତା, ସେ ତ କହିନଥାନ୍ତା, ଅଲଗା କଥା। ତା ଛଡ଼ା ନହେଲେ ମୁଁ ମେକାନିକ୍ ମୁଁ ନେଇକି ଯାଇଥିଲି, ହେଲେ ମେକାନିକ୍ ଯାହା ଦେଖିଥିଲା ସେତିକି। ମେକାନିକ୍ ଦେଖିବା କଥା ଯେ ଗାଡ଼ି ସେ ମାନେ ଆପଣଙ୍କର ଚଲେଇଲା, ଚଲେଇକି ସେଇ 5-7 କିଲୋମିଟର ଚଲେଇଲା, ଟେଷ୍ଟ ଡ୍ରାଇଭ୍ ନେଲା, କହିଲେ ଏମିତି ଏମିତି ଠିକ୍ ଅଛି, ଖାଲି କ୍ଲଚ୍ ପ୍ଲେଟ୍ର ପ୍ରୋବ୍ଲେମ୍ ଅଛି ବୋଲି କହିଲା। କାହିଁକି ସଦାବେଳେ ଆପଣଙ୍କୁ କୁହେ ଯେ ପୁରୁଣା ଗାଡ଼ି ଅପେକ୍ଷା ନୂଆ ଗାଡ଼ି କିଣିବା ଭଲ। ମାନେ ଗୋଟେ ଜିନିଷ ହିସାବ କରନ୍ତୁ, ମୁଁ 1,30,000 ଦେଇଥିଲି ବୋଧେ, 30 କି 1,40,000 ଦେଇଥିଲି। ଆଉ ଗାଡ଼ି ମୋର ମାସକୁ EMI 10,000 ଲେଖାଏଁ, ତା ଟୋଟାଲ୍ 4 ବର୍ଷ ପାଇଁ EMI। ଆଉ ଯଦି 1,40,000 ଦେଲା ପରେ ମୁଁ ଆହୁରି 70-80 କି ଆଉ 1,00,000 ଟଙ୍କା ମୋତେ ଖର୍ଚ୍ଚ କରିସାରିଲିଣି। ସବୁ ତ ଏବେ ମନେ ନାହିଁ। ମୁଁ ଲିଷ୍ଟ ଗୋଟେ ଘର ଲେଖିକି ରଖିଛି କ'ଣ କ'ଣ ଖର୍ଚ୍ଚ ହେଇଛି। ମୁଁ ଯଦି ସେ ଲିଷ୍ଟ ଏବେ କାଢ଼ିବି, ଟୋଟାଲ୍ ବୋଧେ 1,00,000 ଉପରେ ହେଲାଣି ଖର୍ଚ୍ଚ। ମାନେ ନେଇକି ବୋଧେ ମାସେ ଭିତରେ ଗାଡ଼ି ନେଇଥିଲି, ତାର ମାସେ ହେଇନଥିବ, ତା ଭିତରେ ମୁଁ ପ୍ରାୟ 20-25 ହଜାର ଖର୍ଚ୍ଚ କରିସାରିଥିଲି। ତ ସେ 1,40,000 ଏପଟେ ଦେଇଥିଲି, ଆଉ ତାପରେ 1,20-30 ହଜାର ତା ପରେ ମାସେ ଭିତରେ ଖର୍ଚ୍ଚ କଲି। ତା ମାନେ 1,70,000, 1,70-80 ଟୋଟାଲ୍। ମୁଁ ଯଦି ଦେଇଥାନ୍ତି, ଦେଇକି ନୂଆ ଗାଡ଼ି ନେଇଥାନ୍ତି, 4 ବର୍ଷ ଜାଗାରେ 5 ବର୍ଷ ପାଇଁ EMI କରିଥାନ୍ତି, ମାସକୁ ମୋର 10ରୁ 13, 12-13 ହଜାର EMI ଆସିଥାନ୍ତା। ଏପଟେ ଯେମିତି ପ୍ରତି ମାସରେ ମୁଁ ଖର୍ଚ୍ଚ କରି ଚାଲିଛି ଆପଣଙ୍କ 3,000 ଲେଖାଏଁ, 3,000, 4,000, 5,000 ପ୍ରତି ମାସେ ଯେଉଁଟା ଖର୍ଚ୍ଚ ହୁଏ, ସେ ଖର୍ଚ୍ଚ ପଇସା ମୋର ଦରକାର ନଥିଲା। ମୁଁ ଆରାମସେ ନୂଆ ଗାଡ଼ି ଚଲେଇଥାନ୍ତି, ଚାରିଆଡ଼େ ଭଡ଼ା କରିଥାନ୍ତି। ଏବେ ଲଙ୍ଗରେ ଗଲାବେଳକୁ ମୋତେ ଡର ଲାଗୁଛି। ସିଟି ଭିତରେ ବି କେତେବେଳେ କ'ଣ ହେଇଯାଉଛି ତା ଠିକ୍ ନାହିଁ। କଥାରେ ଅଛି, ନିଜେ ନ ମରିଲେ ସ୍ୱର୍ଗ ଦେଖିବେନି କେବେ। ତ ଯେହେତୁ ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିକି ମୁଁ ଭୋଗୁଛି, ମାନେ ଗାଡ଼ି କିଣିବାର ମାସେ ହେଇନଥିଲା, ତା ଭିତରେ ମୁଁ 1,00,000 ଟଙ୍କା ଖର୍ଚ୍ଚ କରିଦେଇଥିଲି ଅଲରେଡ଼ି। ତଥାପି 1,00,000 ଟଙ୍କା ଖର୍ଚ୍ଚ କଲା ପରେ ବି ଗାଡ଼ି ଯଦି ଟିକେ ସ୍ମୁଥଲି ହେଇଥାନ୍ତା। ଯେତେବେଳେ ବୁକିଂ ନେଇକି ଯାଉଛି, କଷ୍ଟମର, ବହୁତ କଷ୍ଟମର ଏମିତି ବି କହୁଛନ୍ତି, ଭାଇ, ଗାଡ଼ିରେ କ'ଣ ଏତେ ନଏଜ୍ ହେଉଛି, ଗାଡ଼ିରେ କ'ଣ AC କାମ କରୁନି, ଗାଡ଼ି କେଉଁ ହମ୍ପସ ଫମ୍ପସ ପଡ଼ିଲେ ସେ ତା'ର ଅଲଗା ଗୋଟେ ପ୍ରକାର ସାଉଣ୍ଡ। ତ ଏଇଭଳିଆ ବହୁତ ପ୍ରକାର କଷ୍ଟମର ବହୁତ ପ୍ରକାର ଜବାବ ଦେବାକୁ ପଡ଼େ। ଗୋଟେ ଜିନିଷ ରକ୍ଷା, ଓଲା ଉବେରରେ କ'ଣ ହୁଏ, ମାନେ ଯେହେତୁ ବେଶୀ ଲଙ୍ଗରେ ଯାଏନି, ଛୋଟିଆ ଛୋଟିଆ ଇଏ, ଗୋଟେ କଷ୍ଟମର, ସବୁ ନୂଆ ନୂଆ କଷ୍ଟମର। ଇଏ ନୁହଁ ଯେ ଗୋଟେ କଷ୍ଟମର ରେଗୁଲାର ବେଶୀ ଯାଏ। ସପୋଜ ଆପଣ 200 କିଲୋମିଟର, 250 କିଲୋମିଟର କଷ୍ଟମରକୁ ନେଇକି ଯିବେ, ତ ଗଲାବେଳକୁ ସେ ରାସ୍ତା ଯାକ ସେ ଜାଣିଦେବେ ଆକ୍ଚୁଆଲି କ'ଣ ଇସ୍ୟୁ ଅଛି ଗାଡ଼ିରେ। ସେ ବାରମ୍ବାର ଇଏ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ କହୁଥିବ। ତ ସେଇ ହିସାବରେ ଯେହେତୁ ଲଙ୍ଗ ମାନେ ଲୋକାଲରେ ଓଲା ଉବେର କରେ ବୋଲିକି ମୁଁ ଏତେ ହଇରାଣ ତ ହେଉଛି, ହେଲେ ଟିକେ ମ୍ୟାନେଜ୍ କରିଦେଉଛି କଷ୍ଟମର ସାଙ୍ଗରେ କହିକି। ତ ଯେଉଁ ଭାଇମାନେ ବି ନେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ, ଆଗତୁରା ଆପଣମାନେ ସେ ମାନେ ଓନରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଯାଇକି ସେକେଣ୍ଡ ହ୍ୟାଣ୍ଡ ଆଡ଼କୁ ଆଗନ୍ତୁ। ଆଉ ଗୋଟେ ଜିନିଷ ସ୍କାମ୍ ହେଉଛି, ଆପଣ ଦେଖିବେ ୟୁଟ୍ୟୁବରେ କିମ୍ବା ମାନେ ଯେମିତିରେ ବି ସୋରୁମ୍କୁ ବି ଯେତେବେଳେ ଯିବେ, ମାନେ ନିଜେ ଭିଜିଟ୍ କରିବାକୁ, ଦେଖିବେ ପ୍ରାୟ ସୋରୁମ୍ ବାଲା କହିବେ, ଏଇଟା ହେଲା ଡକ୍ଟର ୟୁଜ୍ ଗାଡ଼ି, ଏଇଟା ଆର୍ମି ୟୁଜ୍ ଗାଡ଼ି, ଏଇଟା ବ୍ୟାଙ୍କ ମ୍ୟାନେଜର ଗାଡ଼ି। ତ ସବୁ ତାଙ୍କର ସେଇ ସବୁ ଗାଡ଼ି ହିଁ ଥିବ। ସେସବୁ ସ୍କାମ୍ ଗୋଟେ ଗୋଟେ। ତ ଆପଣମାନେ ବି ବହୁତ ଯଦି ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, ବହୁତ ସତର୍କ ସାଙ୍ଗରେ ନିଅନ୍ତୁ, ନହେଲେ ଭାଇ ନିହାତି ହଇରାଣ ହେବେ। ମାନେ 100ରୁ 80% କଷ୍ଟମର ହଇରାଣ ହେବେ, ବାକି 10% କାହାର ନସିବ ଭଲ, ସେ ଭଲ ହେବ। କାହିଁକିନା ମୋର ବି ଏମିତି ବହୁତ ସାଙ୍ଗସାଥି ସେକେଣ୍ଡ ହ୍ୟାଣ୍ଡ ନେଇଛନ୍ତି, ସେମାନେ ବି ଏମିତି ଭୋଗୁଛନ୍ତି ମୋ ଭଳିଆ। ହୁଏତ ମୁଁ ଟିକେ ଅଧିକା ଭୋଗୁଛି, ସେମାନେ ଟିକେ କମ୍ ଭୋଗୁଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ କିଛି ଜାଣିପାରିଥିବେ, କିଛି ବି ନୂଆ କିଛି ଶିଖିବା ପାଇଁ ମିଳିଥିବ ଆପଣମାନଙ୍କୁ। ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।